Hello my dear students, welcome to my channel. ତ ଏ ହେଉଛି ଆମର ସେକେଣ୍ଡ ପାର୍ଟ ଭିଡ଼ିଓଟି। ଯଦି ଫାର୍ଷ୍ଟ ପାର୍ଟ ଭିଡ଼ିଓକୁ ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଦେଖିନେବେ। ତ ଏଇଠି ମଧ୍ୟ ଆମେ 30ଟି କ୍ୱେଶ୍ଚିନ୍କୁ ନେଇ ଆଲୋଚନା କରିବା। ତ 31ରୁ ମ୍ୟାକ୍ସିମମ୍ ଆମେ 60ଟା, ଠିକ୍ ଅଛି, 30ଟା କ୍ୱେଶ୍ଚିନ୍ ନେଇଯିବା। ତ ଇଏ ହେଉଛି, ଯଦି ବି ଏଇଟା 10th class ଗ୍ରାମାରର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକ ତ ହେଲେ ବି ଏଇଟା ଏମିତି ଏକ କ୍ୱେଶ୍ଚିନ୍ ପାଟର୍ନକୁ ନେଇକି ହେଇଛି, ଯେଉଁଟାକି ଆମର ଓଡ଼ିଶା ଷ୍ଟେଟ୍ର ଯେଉଁ କୌଣସି ବି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯଦି ଆପଣ ଟ୍ରାଏ କରୁଛନ୍ତି, ଦେନ୍ କ'ଣ କରିବେ ନା ଏଇଟା ଆପଣ ସେଇ ଏକ୍ଜାମ୍ରେ ଜିକେ ସେକ୍ସନ୍ କେତେଟା ମିଳିବ ଆଉ କିଛି କ'ଣ ନା ଓଡ଼ିଆ ଗ୍ରାମାର ସେକ୍ସନ୍ରେ ଆପଣ ଏମିତି ବହୁତ କ୍ୱେଶ୍ଚିନ୍କୁ ପାଇବେ। ଖାଲି 10th ପାଇଁ ବୋଲିକି ନାହିଁ, ଏଇଟା ସବୁ ଶ୍ରେଣୀର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଏ ଗ୍ରାମାରଟା ବହୁତ ମାନେ କ'ଣ ଦରକାର। ଠିକ୍ ଅଛି, ତ ଚାଲନ୍ତୁ, ଚାରି ଚାରିଟା ଅପସନ୍ ଭିତରୁ ମୁଁ ଗୋଟେକୁ ପଢ଼ି ପଢ଼ି ଯିବି। ମୁଁ ସବୁଗୁଡ଼ାକ ପଢ଼େଇକି ଆପଣଙ୍କର ଟାଇମ୍ ୱେଷ୍ଟ କରିବାକୁ ଚାହୁଁନାହିଁ। ଠିକ୍ ଅଛି, ତ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଯଦି 10th ପଢ଼ୁଛନ୍ତି, ଦେନ୍ ଆପଣ ତ ଡେଫିନେଟଲି କରନ୍ତୁ। କାହିଁକି ନା ଅନ୍ୟ ଚ୍ୟାନେଲରେ ଯେତିକି କ୍ୱେଶ୍ଚିନ୍ ଦେବେ ନାହିଁ, ତ ଏ ଚ୍ୟାନେଲରେ ମୁଁ ଅଧିକା କ୍ୱେଶ୍ଚିନ୍ ଦେଉଛି। ଠିକ୍ ଅଛି, ତ ଏଇଟା ମୋର ଟିବି ଡବ୍ଲ୍ୟୁର କ୍ୱେଶ୍ଚିନ୍ ଗୁଡ଼ାକ, ଦେନ୍ ଆସିବ ମୋର ସୌରଭର ଆଉ ଅସ୍ଥାୟୀ, ତିନି ତିନିଟି ଟେଷ୍ଟ ପେପର୍, ହଁ କି ନାଇଁ, ର ସବୁର କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ଅପଲୋଡ଼ କରୁଛି। ଠିକ୍ ଅଛି, ତ ଚାଲନ୍ତୁ ଯିବା 31ରୁ 60 ଯାଏଁ। ବାକ୍ୟରେ ଆଶ୍ଚର୍ଯ୍ୟ ଭାବ ପରିପ୍ରକାଶ ହେଉଥିଲେ ତାକୁ କେଉଁ ବାକ୍ୟ କୁହାଯାଉଛି ନା ଯେଉଁ ଏଇ ଯେଉଁ ଚିହ୍ନଟା ଗୋଟେ ଥାଏ, ବାକ୍ୟର ଶେଷରେ ଯଦି ଏମିତିଆ ଚିହ୍ନ ଗୋଟେ ଅଛି, ତ ଆମେ ସେ ବାକ୍ୟକୁ କେଉଁ ପ୍ରକାର ବାକ୍ୟ କହିବା ନା ସିଏ ହେଉଛି ଏକ ବିସ୍ମୟ ସୂଚକ ବାକ୍ୟ, ଅପସନ୍ ସି। ଠିକ୍ ଅଛି, ତୁମେ ଆଜି ଆସିବ ତ, ଏହା କିଏ ପ୍ରକାର ବାକ୍ୟ ନା ଏଇଟା ହେଉଛି ପ୍ରଶ୍ନ ସୂଚକ ଅଛି ନା, ତ ପ୍ରଶ୍ନ ସୂଚକ ବାକ୍ୟ ବା ଏ ବାକ୍ୟ ଏକ ପ୍ରଶ୍ନକୁ ସୂଚଉଛି। ଠିକ୍ ଅଛି, ତ 33 ଦେଖନ୍ତୁ। ଉତ୍କଳମଣି ଗୋପବନ୍ଧୁ ଦାସ ଜଣେ ପ୍ରଖ୍ୟାତ ଜନନେତା ବୋଲି ଓଡ଼ିଶାର ସମସ୍ତ ଜନତାଙ୍କୁ ଜଣା, ଏହା କି ପ୍ରକାର ବାକ୍ୟ ନା ଏଇଟା ଏମିତିଆ କଥା କ'ଣ ନା ଗୋଟେ ଆମର କ'ଣ ବିବୃତି ବା ଗୋଟେ ଏକ ଟ୍ରୁ ବା ଗୋଟେ ସତ କଥାକୁ ନେଇକି କୁହାହେଇଛି। ତ ଏଇଟା ବିବୃତି ସୂଚକ ବାକ୍ୟ ବା ଗୋଟେ ଟପିକକୁ ନେଇ କୁହାଯାଇଛି, ଯେଉଁ ଟପିକର ମୁଖ୍ୟ କିଏ ନା ଉତ୍କଳମଣି ଗୋପବନ୍ଧୁ ଦାସ। ଠିକ୍ ଅଛି, ତାକୁ ବିବୃତି ସୂଚକ ବାକ୍ୟ ବୋଲି କୁହାଯାଏ। ଆସତିକୁ ମଧ୍ୟ ଆଉ କ'ଣ ବୋଲି କୁହାଯାଇଥାଏ? ଆସତି, ଆସତି ଅର୍ଥ କ'ଣ ନା ଏହାର ଅର୍ଥ ବା ଅନ୍ୟ ଅର୍ଥରେ ପଦବିନ୍ୟାସ ବୋଲି ମଧ୍ୟ ଏହାକୁ କୁହାଯାଏ, ଆସତି। ଠିକ୍ ଅଛି, ଆସତିର ଅର୍ଥ କ'ଣ ବୁଝାଯାଏ? ଆସତିର ଅର୍ଥ ଆମେ କ'ଣ ବୁଝୁ? କ'ଣ ନା ବାକ୍ୟରେ ଠିକ୍ କ୍ରମରେ ସଜାଇ ହେଇକି ରହିବା। ଦେଖନ୍ତୁ, ଆଜ୍ଞା ମୋତେ 50 ଟଙ୍କା ସାହାଯ୍ୟ କରନ୍ତୁ, ଏଇଟା କେତେ ନା ୟାର ପଦବିନ୍ୟାସ କେତେ ବଢ଼ିଆରେ ଅଛି ବା ୟାର ଆସତି ଠିକ୍ ଠାକ୍ ଅଛି। ମନେକର ମୁଁ କହିବି କରନ୍ତୁ ବା କରନ୍ତୁ 50 ଟଙ୍କା ମୋତେ ସାହାଯ୍ୟ ଆଜ୍ଞା କହିଲେ ଟେନସନ୍ ଲାଗିବ, ହଁ କି ନାଇଁ? ସେମିତି ତ ବାକ୍ୟ ବା ପଦବିନ୍ୟାସର ପଦବିନ୍ୟାସ ତାକୁ କୁହାଯାଏ, ଯେଉଁଟାକି ବାକ୍ୟରେ ଠିକ୍ କ୍ରମରେ ସଜାଇକି ଅଛନ୍ତି ଶବ୍ଦ ଗୁଡ଼ାକ। ଠିକ୍ ଅଛି, ତ ନେକ୍ସଟକୁ ଯିବା, 36। ବାକ୍ୟରେ ଥିବା ପଦ ସଜ୍ଜନା, ସରି, ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଏହାକୁ ଆମେ ଆସତି ବୋଲି କହୁଛେ ବା ୟାକୁ ହିଁ ଅନ୍ୟ ଅର୍ଥରେ ଆମେ ପଦବିନ୍ୟାସ ବୋଲି ମଧ୍ୟ କହିପାରିବା। ଠିକ୍ ଅଛି, ତ 37, ନାହିଁ ହେଲା, ଏହି ପଦଟି ବାକ୍ୟର କେଉଁଠାରେ ବସିଥାଏ? ନାହିଁ, ଏଇଟା ବାକ୍ୟର ଶେଷରେ ବସିଥାଏ ନା ଆରମ୍ଭରୁ ବସିଥାଏ ନା କ୍ରିୟାପଦ ପରେ ବସିଥାଏ? କ୍ରିୟାପଦ ପରେ ବସି। କ୍ରିୟା ବୋଲେ କ'ଣ? କରିବି ନାହିଁ, ଦେଖିବି କ୍ରିୟାପଦ ନାହିଁ, ଚାଲିବି ଗୋଟେ କ୍ରିୟା ନାହିଁ, ଦେଖିବି ନାହିଁ। ତ କ୍ରିୟାପଦ ପରେ ପରେ ବସନ୍ତି ନାହିଁ ୱାର୍ଡ଼ ଗୁଡ଼ାକ, ନାସ୍ତି ସୂଚକ ବାକ୍ୟକୁ ନାଇଁ କି। ତ ବାକ୍ୟରେ କରଣ, ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ କାରକର କେଉଁ ମାନେ କାରକର ପଦ କେଉଁଠାରେ ବ୍ୟବହୃତ ହୋଇପାରେ? ସେ କହିଲା କେଉଁଠାରେ ବ୍ୟବହୃତ ହୋଇପାରେ, କେଉଁଠାରେ ହୋଇପାରେ? କ୍ୱେଶ୍ଚିନ୍ ଟିକେ ପଢ଼ିବାକୁ ପଡ଼ିବ। ହଁ, କର୍ମର ପୂର୍ବରୁ କିମ୍ବା ପରେ ଏଗୁଡ଼ାକ ସବୁ ୟୁଜ୍ ହୁଅନ୍ତି। ଦୁଇଟି ସରଳ ବାକ୍ୟକୁ ଯୋଡ଼ି ଯୌଗିକ ବାକ୍ୟ ଗଠନ କରିବାକୁ ଯେଉଁ ପଦର ସାହାଯ୍ୟ ନିଆଯାଇଥାଏ, ତାକୁ କ'ଣ କୁହାଯାଏ? ଦୁଇଟି ସରଳ, ହଁ, ଏହାକୁ ଅବ୍ୟୟ କୁଆଡ଼େ ଅଛି? ହଁ, ଅପସନ୍ ସି, ଅବ୍ୟୟ ପଦ। ଓ, ଏବଂ, ମଧ୍ୟ ଏଗୁଡ଼ାକ, ଯଥା, ଏଗୁଡ଼ାକ ସବୁ କ'ଣ ନା ଅବ୍ୟୟଭାବ ପଦ ଗୁଡ଼ାକ। ଠିକ୍ ଅଛି, ଆଉ 40 ନମ୍ବର, ନିମ୍ନୋକ୍ତ କେଉଁ ଅବ୍ୟୟଟି ଯୌଗିକ ବାକ୍ୟର ଗଠନରେ ସହାୟତା କରିଥାଏ? 40 ନମ୍ବର, ଇଏ ହେଉଛି ସଂଯୋଜକ ଅବ୍ୟୟ। ଠିକ୍ ଅଛି, 41, ବାକ୍ୟରେ କେଉଁଠାରେ ନ ବସିଥାଏ? ବାକ୍ୟରେ କେଉଁଠି ବସିଥାଏ ନା କ୍ରିୟାପଦ ପୂର୍ବରୁ ନ ଆସିଲେ ନାହିଁ, ନ ଗଲେ, ମାନେ ଗଲେ କ'ଣ ନା ଗୋଟେ କ୍ରିୟାପଦ ନ। ଏଇଟା ଦେଖନ୍ତୁ, ନାହିଁ କେତେବେଳେ ବସିବ ନା କ୍ରିୟାପଦ ପରେ ନାହିଁ ବସିବ, କିନ୍ତୁ ନଟା କ୍ରିୟାପଦ ପୂର୍ବରୁ ବସିବ। ଏଇଟା ଟିକେ ଧ୍ୟାନ ଦେବେ। ଠିକ୍ ଅଛି, 42, ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ କ'ଣ କୁହାଯାଏ? ତାକୁ ବାକ୍ୟାଂଶ ବୋଲି କୁହାଯାଏ। କିଛି ବାକ୍ୟାଂଶକୁ ନେଇ ହିଁ ପୂର୍ଣ୍ଣ ବାକ୍ୟଟେ ତିଆରି ହୁଏ। ଠିକ୍ ଅଛି। ତ ଏଥିମଧ୍ୟରୁ କେଉଁଠି ଗଠନାତ୍ମକ ବାକ୍ୟ ରୂପର ଅଂଶ ବିଶେଷ ନୁହେଁ? କେଉଁଟା ନୁହେଁ ନା ଏଇଟା ନାସ୍ତି ବାକ୍ୟ ନୁହେଁ। ଠିକ୍ ଅଛି। ଆଉ 44 ଦେଖନ୍ତୁ କ'ଣ କହୁଛି। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ତାକୁ ଅଂଶଟିକୁ କ'ଣ କୁହାଯାଏ? ସମସ୍ତ ବାକ୍ୟ ସମାପିକା କ୍ରିୟା ଯେଉଁ ଖଣ୍ଡ ବାକ୍ୟ କୁହାଯାଏ, ଅପସନ୍ ସି। 45 ଦେଖନ୍ତୁ କ'ଣ କହୁଛି। ଆଜ୍ଞା, ମୋତେ 50 ଟଙ୍କା ସାହାଯ୍ୟ କରନ୍ତୁ। ଏହି ବାକ୍ୟଟିର କେଉଁ ଭାବ ପ୍ରକାଶ? ଏଇଟା ଆକ୍ଚୁଆଲି କ'ଣ? ଆଜ୍ଞା, ଏଇଟା କ'ଣ ଅନୁରୋଧ କରାଯାଉଛି, ଅପସନ୍ ବି। ଠିକ୍ ଅଛି। ତାପରେ ଯିବା 46। ଆଜ୍ଞା, ଆପଣ ମୋତେ ଟିକେ ସାହାଯ୍ୟ କରନ୍ତୁ। ଏହା ଏକ କି ପ୍ରକାର ବାକ୍ୟ? ଏଇଟା ବି ଏକ ସେମ୍ ଟାଇପ୍ କୋଶ୍ଚିନ୍ଟା। କ'ଣ ନା ଅନୁରୋଧ, ଏଇଟା ଅନୁରୋଧ କରୁଛନ୍ତି। ଠିକ୍ ଅଛି। ଦେଖନ୍ତୁ, ଖାଲି ଏଇଟା ଅନୁରୋଧ କହିଛି, ଏଇଟା ଅନୁରୋଧ ସୂଚକ କହିଛି, ସେ ସେମ୍ ଏଇଟା ଆକ୍ଚୁଆଲି। ଠିକ୍ ଅଛି। ତ ଯଦି 47କୁ ଯିବା, କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟ ଉପରେ ବକ୍ତବ୍ୟ ପ୍ରକାଶ ପାଉଥିବା ବାକ୍ୟକୁ ଆମେ କ'ଣ କହୁଛେ? ଏହାକୁ ବିବୃତ୍ତି ସୂଚକ କୁହାଯାଏ ଆକ୍ଚୁଆଲି, ନାଇଁ କି? କେତେଟା କୋଶ୍ଚିନ୍ ନମ୍ବର 47। 47 ବିବୃତ୍ତିକୁ ଯେହେତୁ କହିଲା। ସୀତା ଯେଉଁ ବିଦ୍ୟାଳୟରେ ପଢ଼େ, ଗୀତା ମଧ୍ୟ ସେହି ବିଦ୍ୟାଳୟରେ ପଢ଼େ। ଏହି ବାକ୍ୟକୁ ସଂକ୍ଷେପରେ କହିଲେ କ'ଣ ହେବ? ଏହି ବାକ୍ୟକୁ ସଂକ୍ଷେପରେ କହିଲେ କ'ଣ ହେବ? ଏହି ବାକ୍ୟକୁ ସଂକ୍ଷେପରେ କହିଲେ ସମାସ ହେବ, ସମାସ। ଠିକ୍ ଅଛି। ତ 49 ଦେଖନ୍ତୁ। ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ କ'ଣ ହୁଏ? କ'ଣ ହୁଏ ନା ସେଇଟା ହେଉଛି ବିଭକ୍ତି ଯୁକ୍ତ ହୁଏ। ତାର ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ବାକ୍ୟର ପ୍ରତ୍ୟେକ ଅଂଶକୁ ଗୋଟେ ଗୋଟେ ପଦ କୁହାଯାଏ। ଠିକ୍ ଅଛି। ଆଉ 10ଟା କ୍ୱେଶ୍ଚିନ୍ ଅଛି। ତ ବାକ୍ୟ ହେଉଛି କାହାର ଉପଯୁକ୍ତ ସମାହାର? ବାକ୍ୟ ହେଉଛି ଅର୍ଥବୋଧକ ପଦ ସଂହତିରେ। ଯଦି ଅର୍ଥ ବୁଝାଉନଥିବା ପଦ ଗୁଡ଼ାକକୁ ନେଇକି ଏବେ ଗୋଟେ ବାକ୍ୟ ବନାଯାଇ ପାରିବ ନାହିଁ। ତ 52 କ'ଣ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରାଇଲେ ତାହାକୁ କ'ଣ କୁହାଯାଏ? ଇୟାକୁ ଆମେ କ'ଣ କହୁଛେ ନା ଗୋଟିଏ କମ୍ପ୍ଲିଟଲି ବାକ୍ୟ ବା ପୂର୍ଣ୍ଣ ବାକ୍ୟ ବୋଲି ଆମେ କହୁଛେ। ଗୋଟେ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କହୁଛେ ନା ସରଳ ବାକ୍ୟ ବୋଲି କହୁଛେ। ଠିକ୍ ଅଛି। 54, ଗୋଟେ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କହୁଛେ ନା ସରଳ ବାକ୍ୟ। ମୁଁ ଆଉ ଥରେ ପଢ଼ିଲି କି? ଆଚ୍ଛା, 54, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଯେଉଁ ଯେଉଁ ବାକ୍ୟ ଗଠିତ ହୁଏ, ତାକୁ ଆମେ କ'ଣ କହୁ? ତାକୁ କ'ଣ କହୁଛେ ନା ଯୌଗିକ ବାକ୍ୟ କହୁଛେ। ଗଠନ ଦୃଷ୍ଟିକୋଣରୁ ବାକ୍ୟ ମୁଖ୍ୟତଃ କେତେ ପ୍ରକାରର? ବାକ୍ୟ କେତେ ପ୍ରକାରର ନା ଚାରି ପ୍ରକାରର। ଠିକ୍ ଅଛି। ତ ଗଠନ କଳା ଓ ପ୍ରକାର୍ଯ୍ୟ ଉଭୟ ଦୃଷ୍ଟିକୋଣରୁ ବାକ୍ୟ କେତେ ପ୍ରକାରର? ଏଇଟା ଆକ୍ଚୁଆଲି ଆମର ମ୍ୟାକ୍ସିମମ୍ ଦୁଇ ପ୍ରକାରର। ଠିକ୍ ଅଛି। ଗୋଟିଏ ସରଳ ବାକ୍ୟରେ କେତୋଟି ସମାପିକା କ୍ରିୟା ଥାଏ? ଗୋଟିଏ ସରଳ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ। ତ ଆମ କଲୋନୀରେ ପ୍ରତିଦିନ ସନ୍ଧ୍ୟାବେଳେ ଲାଇନ୍ କଟିଯାଏ। ଏହା କିଏ ପ୍ରକାର ବାକ୍ୟ? ଏଇଟା କ'ଣ ନା ଏଇଟା ହେଉଛି ଏକ ସରଳ ବାକ୍ୟ। ଟେନସନ୍ ନାହିଁ। କ'ଣ, କେତେବେଳେ, କାହିଁକି ଯଦି କୋଶ୍ଚିନ୍ କରାଯାଏ, ଯଦି ଗୋଟେ ହିଁ କୋଶ୍ଚିନ୍ ଆସେ, ତ ତାକୁ ଆମେ ସରଳ ବାକ୍ୟ ବୋଲି କହୁଛେ ବା ତାକୁ ସେଇଟା ସମାପିକା କ୍ରିୟା ଗୁଡ଼ାକ ବୋଲି କହନ୍ତି। ତ 59, ବାକ୍ୟର ପ୍ରଥମ ଅଂଶ ଓ ଦ୍ୱିତୀୟ ଅଂଶକୁ ମିଶାଇ ଏକ ପୂର୍ଣ୍ଣ ବାକ୍ୟରେ ପରିଣତ କରାଉଥିବା ଅବ୍ୟୟକୁ କେଉଁ ଅବ୍ୟୟ କୁହାଯାଏ? ଏହାକୁ ସଂଯୋଜକ ଅବ୍ୟୟ କୁହାଯାଏ। ଆଉ ଲାଷ୍ଟ ଆଣ୍ଡ ଫାଇନାଲ୍ କ୍ୱେଶ୍ଚିନ୍, ଶିକ୍ଷକ ଶ୍ରେଣୀରେ ପାଠ ପଢ଼ାଇଲେ, ଜୟନ୍ତ ଓ ଦିନେଶ ପାଠ ପଢ଼ିଲେ। ଏହା କି ପ୍ରକାର ବାକ୍ୟ? ଓ ଯେହେତୁ ମିଶିଛି, ତ ଇଏ ଅଟୋମେଟିକ୍ କ'ଣ ହେବ ଆମର ନା ଗୋଟେ ଯୌଗିକ ବାକ୍ୟ ହେବ। ଠିକ୍ ଅଛି। I Hope ଭିଡ଼ିଓଟି ବୁଝା ପଡ଼ିଲା।